ପାଖର ସନ୍ତାନ ନଥିବ, ଅପୁତ୍ରିକ ସ୍ତ୍ରୀ ଲୋକମାନେ ଏଠୁ ଗୁଆଟି ବାଣିଜ୍ୟ କରିକି ଖାଇକି ଗଲେ ବର୍ଷବତୀ ପୁତ୍ର ସନ୍ତାନ ଲାଭ ପାଆନ୍ତି। ଆଉ ଏ ପାଣି ପିଇଲେ ପନ୍ଦର ଫୁଟ ଅଛି, ପ୍ରକୃତ ମାଟି ଭିତରୁ ବାହାରୁଛି। ଏ ପାଣିଟା କେଉଁଠୁ ଆସୁଛି? ମାଟି ଭିତରୁ, ପାତାଳ ଭିତରୁ, ଘଣ୍ଟାକୁ 500 ଲିଟର ପାଣି ଭିତରୁ ଉପରକୁ ଆସୁଛି। ଏଇଟା ବର୍ତ୍ତମାନ କୁଣ୍ଡଟା 15 ଫୁଟ ଗଭୀର ଅଛି, ପାଣିଟା ଯେଉଁଟା ଆସୁଛି ଭିତରୁ ଆସୁଛି। नमस्कार, जय श्री राम। पुणी एक नुआ भिडियो आपंसह आज आम जा खोर्धा भागमारी अट्री। ताले बहुत दिन पर आउ गए भिडियो आसाक जाऊँगी, आउ सांग अच्छा मोर लालू सेपटे लिट्टू। आज आज जा अट्री को देखा केमी कौन परेशटाकर आईटा देखु यहाँ दसपाला नयगढ़ रोडटा। रेडी रेडी माटी जी ताले। जय जगन्नाथ। रेडी ताले से पहुँचल कथबार्ता। अट्री उष्म प्रसवण प्रकल्प जहाँकि खोर्धा जिले में जाटा आम दसपाला ठार् बाहरलु यठार पाखापाखि 90 किलोमीटर। भुवनेश्वर ठार यार डिस्टेंस है 40 किलोमीटर। एवं आम आसी पहुंची गलु खोर्धार बाघमारी ठारे। एनएस ठार भीतर को 3 किलोमीटर जीवा पड़ो। ताले पाखापाखि 90 किलोमीटर आसी सारापुर दसपाला ठार यार पहुँचु अट्री पाखे। यहाँ अट्री एंट्री गेटा भितर को देखा केमी कौन परेशटा अट्री एंट्री गेटा एपट दे आम भितर को जाए को लागिक अच्छे टिकेट काउंटरटा आगे टिकेट काटिदे। लिटू भाई आम जाए टिकेट काटिदे मात्र 5 टका लाखे टिकेट। ଏବେ ଅଟ୍ରି ଭିତରକୁ ଆସି ସାରିଲୁଣି, ଆଉ ଜାଗାଟା ପୁରା ଫାଙ୍କା ଅଛି, କେହି ନାହାନ୍ତି, ଖରା ପ୍ରବଳ, ହା କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି ଏଠି। ଆମେ ଖାଲି ଯାହା 3 ବୁଲିବାକୁ ଆସିଛୁ, ଆଉ ସେଇଟା ଯେଉଁଟା ଉଷ୍ମ ପ୍ରସ୍ରବଣ ଯେଉଁଟା ରହିଲା ପାଣି ସେ ଆଗରେ ଅଛି ସେପଟେ। ସବୁ ଜାଗାରେ ନା କେବଳ ଏଇଟାରେ ଗରମ ରହୁଛି? ଏପଟେ ଭାଇନା ଆସିଲେଣି ଉଷ୍ମ ପ୍ରସ୍ରବଣ। ପାଣି ଭିତରୁ ସବୁ ଆସୁଛି ବବଲ ଗରମ। ବହୁତ ଗରମ ଅଛି, ଜଳ ପିଇଲେ ଭଲ, ପେଟ ଗ୍ୟାସ କମିବ। ତାପରେ ଅଟ୍ରିକୁ ଲାଗିକରି ଏପଟେ ଅଛି ପାନ୍ଥ ନିବାସ। ତାହେଲେ ଏବେ ଆମେ ଅଟ୍ରି ଭିତରକୁ ତ ଆସିଯାଉଛୁ। ଦେଖୁଥିବେ ଖରା ପ୍ରବଳ ହେଉଥିଲା, ଲୋକମାନେ କେହି ନଥିଲେ, ଆମେ 3 ଜଣ ଆସିଛୁ ଏଣ୍ଟ୍ରି କଲାବେଳେ। ଏବେ ଧୀରେ ଧୀରେ ପଛପଟେ ଦେଖୁଥିବେ ଲୋକମାନେ ଗହଳି ହେଲେଣି। ତାପରେ ଅଟ୍ରି ବିଷୟରେ ଆମେ ଜାଣିବା, ଏଠାର ଯେଉଁ ଭାଇନା ଅଛନ୍ତି ସେଇଠି ଅଛନ୍ତି 3 ଜଣ, ତାଙ୍କୁ ପଚାରିବା କେମିତି କ'ଣ ଏଇଟା ଆ ସହିତ କ'ଣ ଐତିହ୍ୟ ଯୋଡ଼ି ହୋଇ ରହିଛି ଅଟ୍ରି ବିଷୟରେ ଆସନ୍ତି ଦେଖିବା। ତାହେଲେ ମୁଁ ତୁ ଚାଲିଚାଲି ଖରା ପ୍ରବଳ ହେଇଛି, ଏବେ ଟିକେ ଗହଳି ହେଇଗଲେଣି, ଆସିଲା ବେଳକୁ କେହି ନଥିଲେ, ଭିଡ଼ ରହିଲେ ଟିକେ ଭଲ ଲାଗିବ ନା। ଅଟ୍ରି ବିଷୟରେ ଭାଇନାଙ୍କଠୁ ଜାଣିବା କେମିତି କ'ଣ ଏଇଟା କେବେଠାରୁ ଅଛି। ଇଏ ଆଜ୍ଞା ପୁରାଣ ବର୍ଣ୍ଣିତ ହଟକେଶ୍ୱର ମହାଦେବଙ୍କର ଯଜ୍ଞ କୁଣ୍ଡ। ଇଏ ଶିବୁ ଆମର ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, ଶିବ ଗୌରୁ ବ୍ରାହ୍ମଣ ମାରିଥିଲେ ସେ ପାପରୁ ମୁକ୍ତି ହେବା ପାଇଁକି। ଏଠି ଶିବ 11 ରୂପ ଧରି ତପସ୍ୟା କରୁଥିଲେ, କାମଦେବ ଶିବଙ୍କ ତପସ୍ୟା ଭାଙ୍ଗିବା ପାଇଁ ଦେବତାମାନଙ୍କ ପରାମର୍ଶରେ କନ୍ଦର୍ପ ଆସି ଶିବଙ୍କ ତପସ୍ୟା ଭାଙ୍ଗିଥିଲେ। ଠିକ୍ ଶିବଙ୍କ 3 ନେତ୍ର ଯେଉଁ ଖୋଲିଲା କନ୍ଦର୍ପଟି ଜଳିଯାଇଛି, ଏହା ନାଁ ହେଲା କାମଦହନ କୁଣ୍ଡ। କାମଦହନ କୁଣ୍ଡ ଏଠି ଯେକୌଣସି କାମ ପାଇଁ ମାନସିକ କରିକି ଯିବେ, 51 ଦିନ ଭିତରେ ମାନସିକ ପୂର୍ଣ୍ଣ ହୁଏ। ଯେଉଁମାନଙ୍କର ସନ୍ତାନ ନଥିବ
ଅପୁତ୍ରିକ ସ୍ତ୍ରୀ ଲୋକମାନେ ଏଠୁ ଗୁଆଟି ମାନିସ କରିକି ଖାଇକି ଗଲେ ବର୍ଷ ଭିତରେ ପୁତ୍ର ସନ୍ଧାନ ଲାଭ ପାଆନ୍ତି। ଆଉ ଏ ପାଣି ପିଇଲେ ପେଟର ଗ୍ୟାସ, ଚର୍ମ ରୋଗ, ଜଏଣ୍ଟ ପେନ୍, ଡାଇଜେସନ୍ ପାଇଁ ଏଠୁ ଉପଲବ୍ଧ କରିକି ମାନିସ ପୂର୍ଣ୍ଣ ହୁଏ। ନେଇପାରିବ କି ନାହିଁ, ବୋତଲ ବି ନେଲେ ଘରକୁ ଏ ପାଣି ପିଇଲେ ପେଟ ରୋଗ କମିଯିବ, ଚର୍ମ ରୋଗ ଏସବୁ କମିଯିବ। ଏଇଟା ତ ପୁଣି ବାହାର କରିଦେଲେ ଥଣ୍ଡା ହେଇଯିବ, ଥଣ୍ଡା ତା ଗ୍ୟାସ୍ଟା କାମ କରିବ, ତା ଗ୍ୟାସ୍ଟା ହେଉଛି ମୂଲ୍ୟବାନ। ଇଏ ହେଉଛି ହଟକେଶ୍ୱର ମହାଦେବଙ୍କ ଯଜ୍ଞ କୁଣ୍ଡ, ଏଇଠି କନ୍ଦର୍ଭ ଜଳି ଯାଇଛନ୍ତି। ଏହା ନାଁ ଅଟ୍ରି କାହିଁକି ନା ତ୍ରିମୁନି ଏଠି ଆଶ୍ରମ କରିଥିବା ସତ୍ତ୍ୱେ ଇଏ ଜାଗା ନାଁ ହେଲା ଅଟ୍ରି, ଅପ୍ରଭଂଶ ହୋଇ ଅଟ୍ରି ହେଇଛି। ପନ୍ଦର ଫୁଟ ଅଛି, ପୃଥିବୀଟା ମାଟି ଭିତରୁ ବାହାରୁଛି। ଏ ପାଣିଟା କେଉଁଠୁ ଆସୁଛି? ମାଟି ଭିତରୁ, ପାତାଳ ଭିତରୁ, ଘଣ୍ଟାକୁ 500 ଲିଟର ପାଣି ଭିତରୁ ଉପରକୁ ଆସୁଛି। ଓହୋ, ଏଇଟା ଭିତରୁ ଆସୁଛି ପାଣିଟା, ଏ କେବେ ଶୁଖୁନି ଏଠି। ପ୍ରଣାମ କିଆ, ଏଇଟା ବର୍ତ୍ତମାନ କୁଣ୍ଡଟା 15 ଫୁଟ ଗଭୀର ଅଛି, ପାଣିଟା ଯୋଉଟା ଆସୁଛି ଭିତରୁ ଆସୁଛି। ଦେଖନ୍ତୁ ଦେଖୁଥିବେ ଭିତରେ ଯୋଉଟା ମାନୁଛେ ସମସ୍ତେ ତ ପଇସା ପକଉଛନ୍ତି, ତଳକୁ ପୁରା 15 ଫୁଟ ଅଛି ଗଭୀର। ତାପରେ ଏଇଟା ତ ଅଟ୍ରି ଥିଲା ଯୋଉଟା ଉଷ୍ମ ଯୋଉଟାରେ ପାଣି ଫୁଟୁଛି ଯୋଉଟା କୁଣ୍ଡଟା, ଆଉ ତେପରେ ପାଣିଟା ପାସ୍ କରି ଯୋଉଠି ଲୋକମାନେ ଗାଧୋଉଛନ୍ତି ସେପଟେ ଅଛି ଦୁଇଟା କୁଣ୍ଡ। ଏଥିରେ ତ ପାଣି ଗରମ ଅଛି, ଏମିତି ଆହୁରି ଖରା ପଡ଼ିଆ, ଏପଟେ ଦୁଇଟା କୁଣ୍ଡ ଅଛି ଦେଖା। ପାଣି ବର୍ତ୍ତମାନ ଅଟ୍ରିର ସେପଟ କୁଣ୍ଡରୁ ପାଇପ୍ ଦ୍ୱାରା ପାସ୍ କରିକି ଏପଟେ ଆସୁଛି, ଲୋକମାନେ ଯାଉଛନ୍ତି ଏଇଟା ପାଣି ଗରମ ଅଛି। ତାହେଲେ ଏବେ ଅଟ୍ରିରେ ବୁଲାବୁଲି ସରିଲା, ଆଉ କିଛି ତ ତାହେଲେ ଇଏ ଥିଲା ଖୋର୍ଦ୍ଧା ବାଘମାରୀ ଅଟ୍ରି, ବୁଲାବୁଲି ସରିଲା, ଦେଖିଲେ କେମିତି କ'ଣ ପରିବେଶ ଥିଲା। ଆଉ ଯେଉଁମାନେ ଏଠି ବୁଲିବାକୁ ଆଗରୁ ଆସିଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ଭିଡ଼ିଓଟିକୁ ଏତିକିରେ ରଖିବା, ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ରେଡ଼ି ରେଡ଼ି, ଚାଲନ୍ତୁ ଯିବା।